ପଣ୍ଡାକୁ କୁଆଡ଼େ ଗଲେ? ହେଇ, ଇଏ ବସିକି ତରଭୁଜ ଖାଇଲାଣି, ଝିଅ କୁଆଡ଼େ ଗଲା? ମୁଁ ଜାଣିନି। ତୁ ଜାଣିନୁ ମାନେ? ତୁ ଜନ୍ମ କରୁଛୁ। ଥିବ ଏଇଠି। ଥିବ ଏଇଠି ଜଣେ ଝିଅ ନା, ସେଟା ଗୋଟେ ମାନେ କୁକୁର ଛୁଆ, ମୁଁ ଜାଣିପାରୁନି କୋଉଠି ଥବ। କୋଉଠି ଆଣ୍ଠଉଥିବ, ଯାଉନ ଖୋଜିବ, ତମେ ବାପା ହେଇଛ ପରା। ହଁ, ବାପା ମାନେ ମୁଁ ଯେମିତି ଚିତ୍ରାଳୟ ବାପା କି ଫିଲ୍ମ ବାପା, ବାପା ହେଇଛ। ବାପା। ଏ, ତମେ ପାଟି କରନି। ଶୁଣ, ମୁଁ ତୋର ଗୋଟେ କଥା କହୁଛି, ଶୁଣ, ଦେଖ। ଓ, ମତେ ଖାଇବାକୁ ଦିଅ। ଏ, ରହ। ତମେ କଣ ଖାଇବ ଯେ? ଆରେ, ରହ। ମୁଁ ଜନ୍ମ କରିଛି, ମୁଁ ଖାଇବି ନା ତମେ ଖାଇବ? ତୁ ଜନ୍ମ କରୁଛୁ ବୋଲି ତୁ ଖାଇବୁ ନା କଣ? ବେକାରିଆ କଥା କହୁଛୁ, ଦେଖ। ନା, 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 ଏଇଟା ଖଣ୍ଡେ ଦଉନୁ। ନା। ଆବେ, ଝିଅ କୁଆଡ଼େ ଗଲା ତତେ ପଚାରୁଛୁ ବା? ତମେ ଖୋଜ, ମୁଁ ଜାଣିନି। ଏ, ନା, ନା, ନା। ଭାଇ, ସାଇଡ୍ ହୁଅ। ଆରେ, ମୋ ଚପଲଟାକୁ ତୁ, ଏ ଭାଇ, ର ର ର ର ର ର, ଏ ଏ, ଏ, ଆରେ ଚାଲ ଚାଲ ଚାଲ। ଏଇଟାକୁ ଛଡ଼େଇ ନେଇଗଲେ ହେଇଯିବ। ଖାଲି ହାତରେ ଝାଡୁ କଲାଣି। ଆରେ, ନେଲା କିଏ? ଝାଡୁଦାରଟା ଏମିତି କଥାଟା କରୁଛୁ। ଓହୋ ଭାଇଲୋ, ଯାହା ହଉ ମୋ ଜିନିଷଟା ନେଇଗଲି, ଭଲ ଲାଗିଲା ମତେ ଟିକେ। କଣ ଯାଉନୁ? ଖାଇକି ମତେ ମଞ୍ଜି ଧରଉଛି। ଆ, ଝିଅ ମିଳିବ କି? କଣ? ଝିଅ ମିଳିବ? ଝିଅ? ଆଉ ଝିଅ ମିଳିବ ମାନେ ମୁଁ ବୁଝିପାରୁନି କିଛି। ଆରେ, କଅଁଳା କଅଁଳା। କଅଁଳା ଝିଅ? ହଁ। କଣ କରିବ? ଏ, ବିକି ଦଉନାହାନ୍ତି ସବୁ। ମୁଁ କଣ ଯେମିତି ମାନେ ସୁନପାମ୍ପୁଡ଼ି ଦୋକାନୀ? ନା ନା, ଆମ ଡିଲର ପା। ମାନେ? ଆମ ଡିଲର ନେଇଛୁ। ଏ କଅଁଳା କଅଁଳା ଛୁଆ ସବୁ ବିକ୍ରି ହେଉଛି, ମା ଛୁଆ ବାପା ମା ବିକି ଦଉଛନ୍ତି, ଯାହାର ଦରକାର ନାହିଁ ଝିଅ ଗୁଡ଼ା ସବୁ। ସେଗୁଡ଼ା ସବୁ ଆମେ କଲେକ୍ସନ କରୁଛୁ। ବେକାରିଆ କଥାଟା କନା ଯାଏ। ହେ ଭାଇ, ଶୁଣ, ମୁଁ ଜାଣିଛି ବା ତମେ ଆରଥର ଆସିଥିଲ, ଗୋଟେ ଦେଇକି ଯାଇଥିଲ। ଆରେ ଭାଇ, ତୁ ଟିକେ ବେକାରିଆ କଥାଟା କନା ଦେଇକି ଯାଇଥିଲ ମେଡିକାଲରେ ନା ଝିଅ, ତୁ ବେକାରିଆ କଥାଟା କରୁଛୁ। ଗୋଟେ ଆସିକି ଏଠି ମତେ ପଚାରୁଛି ଝିଅ ମିଳିବ କଣ? ଆବେ, ମୋ ଚପଲଟାକୁ କାହିଁ ନେଉଛୁ? ହେ, ଉପାଡ଼ିକି ଧରିକି ଝାଡୁଦାରଟା ବେଶୀ କଥାଟା କରୁଛୁ। ଏଇ, ଝିଅ କଣ ହେଲା ପଚାରୁଛୁ? ମୁଁ ଜାଣିନି, ତମେ ବାପା, ତମେ ଖୋଜ। ବଡ଼ ଝିଅ କଣ କରୁଛୁ? ମାମୁଁ ଘରେ ଅଛି। ତା ତଳ ଝିଅଟା? ମାଉସୀ ଘରେ। ତା ତଳ ଝିଅଟା? ଦାଦା ଘରେ। ତା ତଳ ଝିଅଟା? ସେଇଟା ଓହୋ, ସେଇଟା ମୁଁ ଏତେ ମନେ ରଖିନି, କୋଉଠି ଥିବ, ଯାଉନ ଖୋଜିବ। କଣ ସେଇଟା ଦଉନ? ସେ କଣ ମୋ ଝିଅ ନା ମାନେ ପାନ ଡବା? ସେଇଟା ଦଉନ। ମୁଁ କ'ଣ କହୁଥିଲି କି, ଆମ ପାଇଁ ସେଇଟା ଠିକ୍। ଭାଇ, ଗୋଟେ କଥା କହିବି, କହିବନି କାହାକୁ। ପ୍ରକୃତରେ ରେଟ୍ କେତେ ଅଛି କହିଲ, ଫାଇନାଲ ରେଟ୍? ତମ ପାଇଁ, ଶୁଣ, ତମେ ଯଦି ମୁଁ କହିବି ତମେ ଶୁଣ। ତୁ ଗୋଟେ ଶୋଇପରେ ଆସି ତମ ପାଇଁ ଶୁଣ, ଗେଞ୍ଜି ହବ ନା ମୋ ଆଗରେ। ଝାଡୁ ଠିଆ। ହଁ। ସ୍ମେଲ୍ ହଉଛି ବାବା ଆଜ୍ଞା। ହଉ, ତମ ପାଇଁ ଶୁଣ, ମୁଁ କହିବା କଥା କ'ଣ କି, ତମେ ତ ପୁରୁଣା ଲୋକ, ତମେ ଯଦି କହିବ ଆମେ 100 200 ବଢ଼େଇ ଦେଇପାରିବୁ, କିନ୍ତୁ ମାଲ ଭଲ ହେବା ଦରକାର। ବେକାରିଆ କଥାଟା କହନା, ମତେ ଠିକ କରି କହ କେତେ ଟଙ୍କା। 5। 5000? ଆମ ଝିଅକୁ ଡାକି ବିକିଦେବା। ହଁ, ଡାକେ, ନହେଲେ ମୁଁ ତତେ ବିକିଦେବି ଏଇନା, ମୋର ତୁ ଦରକାର ନାହିଁ। ଝିଅ? ଆଁ? ତମକୁ ତ ଝିଅ ଦରକାର ନଥିଲା ନା? ହଁ। ଝିଅ ନାହିଁ। ନାହିଁ ମାନେ? ତୁ ଇଏ ଆଗତୁରା ଆଉ କାହାକୁ ବିକି ଦେଇଛି। ଆରେ, ସେ ଆଡ଼ଭାନ୍ସଟା ମତେ advance ଟା ଦେ। ଆରେ ନା ରେ। ଦେ ମତେ ଭାଇ, ଦେ। ରହିଥା, ଗୋଟେ ମିନିଟ୍ ରହ। ଦେ ମତେ, ଦେ ଦେ, ମୋର ଦରକାର ଅଛି ପଇସା, ଦେ ଝିଅ। ଦେ ଦେ ଦେ, ଜଲ୍ଦି ଆଣ। ଶୁଣୁ, ତାକୁ ଗୋଟେ ଜରିରେ ପୁରେଇକି ଆଣ। ଆଉ ସେ ତ ଅଟା ଆଉ। ନା ନା ନା, ତା ମୁହଁଟା ଉପରୁ ରଖିବୁ ନା ଆଉ। ନାଇଁ ନାଇଁ, ତାକୁ ଧରିକି ନବୁ। ଧରିକି ନବୁ, ଏଠି ଗେଟ୍ ପାଖରେ ଦୁନିଆ ପାଲା କଥା ନବୁ। କହୁଛୁ। ଏକୋଇଶିଆ କରିବୁ, ତାର କିଛି ହେଇନି କିଛି। ଯା, ଝିଅକୁ ଆଣ। ଝିଅ ନାହିଁ। ଏ ମାନା, ଏ ମାନା, ଏ ପଇସା ଆଡ଼ଭାନ୍ସ ନେଇ ତାକୁ ମାରୁଛୁ କହିବେ। ଆସିକି ବସିକି ତରଭୁଜ ଖାଉଛି। ତମେ ମତେ ଆଗରୁ ମାଲ କଥା କହିଥିଲ। ମାଲ ନଦି କା ମାଲ କାଇଁ? କଣ ମାଲ କାଇଁ? ଏ, ଧୀରେ କହ, ମାଲ କାଇଁ? ଆବେ, ଝିଅ କାଇଁ ଆଣୁନଥିଲୁ? ଆଗରୁ ମାଲ ଭାଇଟେ, ଭାଇଟେ, ଧର। ମୁଁ ତାକୁ କୂଅରେ ଫୋପାଡ଼ି ଦେଇଛି। କଣ କରୁଛୁ? କୂଅରେ ଫୋପାଡ଼ି ଦେଇଛି। ସେ କହିଲାଣି ମୋ ଝିଅକୁ କୂଅରେ ପକେଇ ଦେଇଛି। ଏ ଭଗବାନ, ସେ ଛୁଆଟାକୁ ଏଇନା ବିକିଥିଲେ ମୁଁ ଟଙ୍କା 5000 ପାଇଥାନ୍ତି। ଇଏ ତାକୁ ଏଇ। ଆମର ତ ଏତେ ଝିଅ ଦରକାର ନଥିଲା, ମୁଁ ଫୋପାଡ଼ି ଦେଲି। ଏ ଏଇ ଶୁଣ, ଭାରି ଶୁକ୍ରେ ହେଇ କାନ୍ଦୁଛ। ତମକୁ ଦିଆହେଉଛି ଗର୍ଭ ଯୋଉ ଦିନଠାରୁ ରହିବ, ସେଇ ଦିନଠୁ ମା ଖାଇବା ପାଇଁ ଛତୁଆଠୁ ଆରମ୍ଭ କରିକି ଅଣ୍ଡା ଭଣ୍ଡା ବିଭିନ୍ନ ପ୍ରକାର ତମକୁ ଭିଟାମିନ୍ ଜିନିଷ ଦିଆହେଉଛି। ତାକୁ ତ ଆରାମସେ ଗେଫି ଚାଲୁଛ। ମୁଁ ଖାଉଛି ନା ମା ଖାଉଛି? ମା ଖାଉଛି। ହଁ। ତୁ ବି ଲୁଚେଇ ଲୁଚେଇ ଖାଉଛୁ। ଖାଇସାରିଲା ପରେ ତମର ଯେତେବେଳେ ଡେଲିଭରି କରିବାକୁ ଆଣୁଛ ଜନନୀ ସୁରକ୍ଷା ଗାଡ଼ିରେ, ଓ। ମା ତ ଯାଉ କୁନ୍ଥଉଥିବ କୁନ୍ଥଉଥିବ, ବାପ ଦେଖିବ ଆଗ ସିଟ୍ରେ ବସିକି ସିଗାରେଟ୍ ଟାଣିକି ଏସ୍। ତାପରେ ଛୁଆ ଜନ୍ମ ହେଲା ପରେ 5 ନୁହଁ, ଗ୍ରାମାଞ୍ଚଳରେ 5, ସହରାଞ୍ଚଳରେ 3। ଏତେ ସୁବିଧା କଲା ପରେ ଛୁଆଟାକୁ ନେଇ ମାରିଦେଲେ କେମିତି? ର, ଏଇ ସାଇଡ୍ରେ ପୁଛୁ, ମୁଣ୍ଡକୁ ପୁଛୁଛି। ହଁ, ସୁଇପର ଏତେ କଥାଟା କରୁଛୁ କ'ଣ? ମୁଁ କ'ଣ ଭୁଲ କହିଛି? ଆମର ଇଚ୍ଛା ହେଲା ଆମ ଝିଅକୁ ଯାହା କଲୁ, ତୁ କିଏ କହିବାକୁ? କଲ କ'ଣ? ତାର ଝିଅ ଦରକାର ନଥିଲା, ମୁଁ ଫୋପାଡ଼ି ଦେଲି କୂଅକୁ। ମାନେ 6ଟା ଝିଅ ଜନ୍ମ କରିଛୁ, ମୁଁ ଆଉ କ'ଣ କରିଥାନ୍ତି? ସାର୍, ଏଇ ଯେଉଁ କହୁନଥିଲେ ପିଲା ଚୋରି କଥା, ପିଲା ଚୋରି ପରି କେହି ନୁହଁ ଆଜ୍ଞା। ଦେଖିବା ଆସନ୍ତୁ ଅଦ୍ଭୁତ ପ୍ରକାର ବାପ ମା। ଏ ତରଭୁଜ ଖାଇ ଖାଲି ଛୁଆ ଜନ୍ମ କରୁଛନ୍ତି, ତାପରେ ତାକୁ ନେଇ ଖାଲି କୂଅରେ ପକଉଛନ୍ତି। ସବୁ ପ୍ରକାର ବ୍ୟବସ୍ଥା ନେଇଛନ୍ତି, ଜନନୀ ସୁରକ୍ଷାଠାରୁ ଆରମ୍ଭ କରିକି ପିଲା ଜନ୍ମରୁ 5000 ନେଇଯାଇଛି ପହରଦିନ ପା। ମୁଁ କିଏ ସାର୍? ମୁଁ ପା ସ୍ୱାଇଁ ବାବୁ। ଆରେ ଶିଶୁ ଡାକ୍ତର ସ୍ୱାଇଁ ବାବୁ। ହଁ ସାର୍, ଆସନ୍ତୁ ସାର୍। ରହିଥା ରହିଥା, ମାନ ମାନ, ଏ ମାନ, ଶୁଣ, ଦେଖ ମାରୁଛୁ କାହିଁକି? ହେଇଛୁ ତ ଚନ୍ଦନ ମୋର ନିଶା ରଖିଛି। ସାର୍, ସାର୍ ନମସ୍କାର ସାର୍। ସ୍ୱାଇଁ ବାବୁ, ଇଏ କି ବ୍ୟବସ୍ଥା? ଆଜ୍ଞା, ମୋ ଛୁଆକୁ ଇଏ ନେଇକି ବିକ୍ରି କରିଦେଇଛି। ତରଭୁଜ କିଏ ଖାଉଥିଲା? କ'ଣ ହେଇଛି? ଛୁଆ କିଏ ବିକ୍ରି କରିଛି? ମୁଁ ବିକ୍ରି କରିଛି। ଆବେ ତ ଛୁଆକୁ କୂଅରେ କିଏ ପକେଇଲା? Total recording sir, total recording, ଖାଲି ମାରି ଦେଖି ଶୁଣନ୍ତୁ। ରଖ। ଏଇ, ତମ ଭିତରୁ ଛୁଆକୁ କୂଅରେ କିଏ ପକେଇଛି? ସାର୍, ସିଏ ସବୁ ଜାଣିତେ ପଚାର। ଏଇ ତାରି ସ୍ତ୍ରୀ। ସେ ଗଲେ କୁଆଡ଼େ? ହଁ। କିଏ ପକେଇଛି? କିଏ, ବାପା ନା ମା? ବାପା। ଇଏ ଇଏ ଇଏ। ବାପା ସିଆଡ଼େ, ବାପା କହି ସିଆଡ଼େ କଲା ଉଠେଇଛୁ, ତୁ ବା ନିଜେ ବାପା। ଆବେ ଦୁନିଆରେ କାହାକୁ ଛୁଆ ମିଳୁନି, ଗୋଟେ ଛୁଆ ତମକୁ ମିଳିଲା, ତମେ ତାକୁ କୂଅରେ ପକେଇକି ତମ ପାଇଁ ବର୍ତ୍ତମାନ ସରକାର ଡିପାର୍ଟମେଣ୍ଟ କତୁରୁ ଆରମ୍ଭ କରି ଡାକ୍ତର, ପୋଲିସ ସମସ୍ତେ ହିନସ୍ତା ହଉଛନ୍ତି। ସାର୍, ଭିତରକୁ ନେଇଯା। ସାର୍, ଏଟାକୁ ଅଲଗା ରଖ, ସେଟାକୁ ଅଲଗା ରଖ। ନହେଲେ ପୁଣି ଗୋଟେ ଝିଅ ହବ।